ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଟୋକିଓ ଅଲମ୍ପିକରେ ଦୁତି ଚାନ୍ଦ କରିଛନ୍ତି ନିରାଶ ଦେଶକୁ ଦେଖିବାକୁ କହିବାକୁ ଗଲେ ଆମେ ଦୁତିର ଅସଫଳ ପାଇଁ ଦାୟିତ୍ୱହୀନତା ଦାୟୀ ଯାହା ତାଙ୍କ ଭଉଣୀ ଆଣିଛନ୍ତି ଅଭିଯୋଗ କାରଣ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଟୋକିଓ ଅଲମ୍ପିକରେ ଦେଶକୁ ନିରାଶ କରିଛନ୍ତି ଏଥିପାଇଁ ତାଙ୍କର ନିଷ୍ଠାର ଅଭାବ ଦାୟିତ୍ୱହୀନତା ହିଁ ଦାୟୀ ଏଭଳି ଅଭିଯୋଗ କରିବା ସହ ଦୁତିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଉପରେ ଆଙ୍ଗୁଠି ଉଠାଇଛନ୍ତି ଭଉଣୀ ସରସ୍ୱତୀ ଚାନ୍ଦ ଷ୍ଟପ୍ ୱାଚ୍ କୋଚ୍ ଦୁତିଙ୍କ ଗଡ଼ଫାଦର ବନ୍ଧୁ ଗୋଷ୍ଠୀଙ୍କ ଠାରୁ ଉତ୍ତର ମାଗିଛନ୍ତି ଭଉଣୀ ସରସ୍ୱତୀ ସେ କହିଛନ୍ତି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ତେବେ ଏହା କ'ଣ ଦୁତିଙ୍କ ନିଜର ପବ୍ଲିସିଟି ଓ ମସ୍ତି ମାରିବା ପାଇଁ ନା ଖେଳରେ ଭଲ ପ୍ରଦର୍ଶନ ପାଇଁ ଓଡ଼ିଶା ଓ ଭାରତର ଗର୍ବକୁ ସାକାର କରିବା ପାଇଁ ଦୁତିଙ୍କ ଷ୍ଟାମିନା ଯଥେଷ୍ଟ ଥିଲେ ବି ସେ ଅଲମ୍ପିକରେ ଦୁଇଟି ଇଭେଣ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ କଲେ ଏଥିପାଇଁ ତାଙ୍କ ଷ୍ଟପ୍ ୱାଚ୍ କୋଚ୍ଙ୍କ ସହ ପ୍ରେମ ସମ୍ପର୍କ ଦାୟୀ ବୋଲି ସେ ପ୍ରଶ୍ନ କରିଛନ୍ତି ସରସ୍ୱତୀ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଲମ୍ପିକ ପାଇଁ ପ୍ରସ୍ତୁତ ହେବା କରିବା ବଦଳରେ ଦୁତି ଏକାଠି ଭୁବନେଶ୍ୱରରେ ଗୋଟିଏ ରୁମ୍ରେ ଫିଷ୍ଟ କରିବା କୋଲକାତା ଯିବା ପଞ୍ଜାବ ବୁଲିବା ଭଳି କାର୍ଯ୍ୟରେ ଲିପ୍ତ ରହିଲେ ଏହାର ଏକ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି ତାହା ସହ ଦୁତି ଏଥିପାଇଁ ଉତ୍ତରଦାୟୀ ବୋଲି କହିଛନ୍ତି ସରସ୍ୱତୀ ଚାନ୍ଦ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଦୁଇ ଦୁଇଟା ଇଭେଣ୍ଟରେ ଦୁତି ଚାନ୍ଦ ଅସଫଳ ଦେଇଛନ୍ତି ଆମର କହିପାରିବା ଆମ ଦେଶକୁ ଆମ ରାଜ୍ୟ ଆମ ଓଡ଼ିଶାକୁ ଆମେ କହିପାରିବା ଯେହେତୁ ସେ ଓଡ଼ିଶାର ଝିଅ ତେଣୁ ଓଡ଼ିଶାବାସୀଙ୍କ ବହୁତ ନଜର ଥିଲା ଦୁତି ଚାନ୍ଦଙ୍କ ଉପରେ ଦୁତି ଚାନ୍ଦ କ'ଣ କରୁଛନ୍ତି କିନ୍ତୁ ଟୋଟାଲି ଅସଫଳ ଦେଇଛନ୍ତି ଦେଶବାସୀଙ୍କୁ ନିରାଶ କରିଛନ୍ତି ତ ଏଇ ଯେଉଁ ତାଙ୍କ ଭଉଣୀ ଯାହା ଅଭିଯୋଗ ଆଣିଛନ୍ତି ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର।